ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଏହି ଚ୍ୟାନେଲକୁ। ଆସନ୍ତୁ ଆଜି ବନାଇବା ଅତି ସରଳ ଉପାୟରେ ଘାଣ୍ଟ ତରକାରୀ। ସେଥିପାଇଁ ମୁଁ ନେଇଯାଇଛି କିଛି ପରିବା। ଆପଣ ଚାହିଁବେ ଯଦି ଆପଣଙ୍କ ଅନୁସାରେ ପରିବା ନେଇପାରିବେ। ପ୍ରଥମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ବଡ଼ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଅଧା ଚାମଚ ଜିରା। ସବୁକୁ ନେଇ ଗୋଟେ ପେଷ୍ଟ ବନାଇଦେବା। ପ୍ରଥମେ ଗ୍ୟାସରେ କଡ଼େଇ ବସେଇ ଗୋଟେ ଚାମଚ ତେଲ ଦେଇଦେବା। ତାପରେ କାଟି ରଖିଥିବା କୋବିକୁ ସେଥିରେ ଦେଇ ଭଲ କରି ଭାଜି ନେବା। ଆଉ ଗୋଟେ ପ୍ୟାନ୍ ନେଇ ସେଥିରେ ଦେବା କିଛି ତେଲ। ତେଲ ଗରମ ହୋଇଗଲେ ଦେବା ତେଜପତ୍ର। ତାପରେ ଦେବା ବଟା ମସଲା। ସେଥିରେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ସବୁକୁ ମିକ୍ସ କଲା ପରେ ଦେବା ଟମାଟୋ। ଗୋଟେ ଚାମଚ ଲୁଣ ଦେଇ ଭଲ କରି କଷି ନେବା। ମସଲା ଭଲ କରି କଷି ହୋଇଗଲା ପରେ ସେଥିରେ କାଟି ରଖିଥିବା ପରିବା ସବୁ ଗୋଟି ଗୋଟି କରି ଦେଇଦେବା। କେବଳ ବାଇଗଣଟିକୁ ଆମେ ଛାଡ଼ିଦେବା। ସବୁକୁ ଭଲ କରି ଗୋଳାଇ ଦେଲା ପରେ ଆମେ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ସେଥିରେ ଦେବା ବାଇଗଣ, ଭଜା କୋବି, ଗୋଟେ ଗିନା ମଟର ଆଉ ବୁଟକୁ ମୁଁ ଆଗରୁ ସିଝାଇ ରଖିଥିଲି, ତାକୁ ମଧ୍ୟ ଦେଇଦେବା। ତାପରେ ସବୁକୁ ଭଲ କରି ଗୋଳାଇ ନେଇ ସେଥିରେ ଦେବା ନଡ଼ିଆ କୋରା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ଗରମ ପାଣି ଦେଇଦେବେ। ତାପରେ କିଛି ଧନିଆ ପତ୍ର ପକାଇ ଗରମ ଗରମ ସର୍ଭ କରିବେ।